साथ है। वीर चमन तुम आगे बढ़ो, हम तुम्हारे साथ है। साथ है, साथ है। बिपिन रावत अमर रहे, अमर रहे, अमर रहे। इंडियन आर्मी लॉन्ग ले, लॉन्ग ले, लॉन्ग ले। इंडियन आर्मी लॉन्ग ले, लॉन्ग ले। बिपिन रावत अमर रहे, अमर रहे। କାଲି ଭାରତବାସୀଙ୍କର ସମସ୍ତ ଭାରତବାସୀଙ୍କର ଆଖିରୁ ଅଶ୍ରୁର ଧାର ବୋହି ଚାଲିଛି। କାଲି ଏକ ଏଭଳି ଘଟଣା ଘଟିଲା, ଯିଏ ବି ଶୁଣିଲା ସିଏ ସ୍ତବ୍ଧ ହୋଇଗଲା। ଆମ ଭାରତୀୟ ସେନାର ମୁଖ୍ୟ ଯିଏକି ରାୱତ ସାର୍ ତିନି ସେନାର ମୁଖ୍ୟ ଥିଲେ ଏବଂ ତାଙ୍କରି ଆଦେଶରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା ଏବଂ ଭାରତ ଏବେ ବହୁତ ଷ୍ଟ୍ରଙ୍ଗ ହୋଇଛି ଡିଫେନ୍ସ ସେକ୍ଟରରେ। ଏଭଳି ଏକ ମଣିଷର ଶୋଚନୀୟ ମୃତ୍ୟୁକୁ ଭାରତବାସୀ ଗ୍ରହଣ କରିପାରୁନାହାନ୍ତି। ଏଭଳି ଏକ ମର୍ମାହତ ଘଟଣା କାଲି ଘଟିଗଲା, ଯିଏକି ସମସ୍ତ ଭାରତୀୟବାସୀ କାଲି ଏକ ଅପୂରଣୀୟ କ୍ଷତି ତାଙ୍କୁ ସହିବାକୁ ପଡ଼ିଲା। ସେଭଳି ମହାନ ବୀରତ୍ୱ ବ୍ୟକ୍ତି ଆଉ ମୁଁ ଭାବୁଛି ପାଇବାନି ଆମେ। ପ୍ରଥମ ସେ ତିନି ସେନାର ମୁଖ୍ୟ ଥିଲେ ଏବଂ ତାଙ୍କୁ ସମସ୍ତେ ଡରିଥିଲେ, ଆମର ପାଶ୍ଚାତ୍ୟ ଥିବା ଦେଶମାନେ ତାଙ୍କୁ ଭୟ କରୁଥିଲେ। ଏଭଳି ଏକ ବୀରତ୍ୱକୁ କାଲି ଆମେ ହରେଇଛୁ, ଆମେ ଡେଫିନେଟଲି ତାଙ୍କୁ କେବେ ଆଉ ପାଇବୁନି ଦେଖିବା ପାଇଁ। ତାଙ୍କର ବୀରତ୍ୱକୁ ଆମେ ସମସ୍ତେ ସଲାମ କରୁଛୁ। ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ କ୍ୟାଣ୍ଡେଲ ଗୋଟେ ଶୋଭାଯାତ୍ରା କରିଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛୁ। କାଲି ଯେଉଁ ଅଘଟଣଟିଏ ଘଟିଲା ସେଥିରେ ମୃତ୍ୟୁବରଣ କରିଥିବା ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ତାଙ୍କ ପରମାତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି ଆମେ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। Long live, long live. For the mother, mother, yeah.